ଡାକୁଲ ବଡ଼ଖଣ୍ଡରେ ବାରା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ଫାସରେ ଲାଗି ଏକସଙ୍ଗେ ତିନି ହାତୀଙ୍କ ମୃତ୍ୟୁକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ। ଏମିତି ସମ୍ବେଷଣ ପ୍ରସଙ୍ଗରେ ସରକାର କଠୋର ଆକ୍ସନ ନେବେ ବୋଲି କହିଛନ୍ତି। ସେପଟେ ଏମିତି ଘଟଣାର ସମାଧାନ ହେବା ଜରୁରୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଲେକ୍ଟ୍ରିକ୍ ପାଇଁ ହେଉଛି ଯେହେତୁ ଶିକାରୀମାନେ ବରହା ମାରିବା ପାଇଁ ସେ ଇଲେକ୍ଟ୍ରିକ୍ ଲାଇନ୍ଟାକୁ ଲଗାଇକରି ରଖୁଛନ୍ତି, ତାକୁ ଜଙ୍ଗଲ ବିଭାଗର ବି ଦାୟିତ୍ୱ ରହୁଛି ଆଉ ଶକ୍ତି ବିଭାଗର ବି ଦାୟିତ୍ୱ ରହୁଛି କି ତାକୁ ଇନକ୍ୱାରି କରିକରି ଯେଉଁମାନେ ଏହି ପ୍ରକାର କରୁଛନ୍ତି ତାଙ୍କ ଅଗେନଷ୍ଟରେ ଶକ୍ତି ସହ ଆମେ କାର୍ଯ୍ୟ ଅନୁଷ୍ଠାନ ନେବା ଦରକାର ଏବଂ ତାଙ୍କୁ ସକ୍ତରୁ ସକ୍ତ ଦଣ୍ଡ ଦେବା ଦରକାର। ଏଇଟା କେଉଁଠି ହାତୀ ମଣିଷକୁ ମାରୁଛି, କେଉଁଠି ହାତୀ ବି ମୃତ୍ୟୁ ହେଉଛନ୍ତି, ଇଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ଅବସ୍ଥା ଅଛି। ଏଇ ଯେଉଁ ଅଞ୍ଚଳରେ ଆମେ ସବୁ ବଣ ଜଙ୍ଗଲ ଅଞ୍ଚଳ, ଏଇଠି କେବେ କେବେ ଉଲ୍ଟା ହାତୀ ମଣିଷକୁ ଦଳି ଚକଟି ମାରିଦେବାର ଖବର ବି ଆସୁଛି, ଫସଲ ହାନିରେ ବି ଖବର ଆସୁଛି, ଆଉ ହାତୀ ବି ବିଲକୁଲ ତ ମରିବା ଉଚିତ ନୁହେଁ। ଜଙ୍ଗଲ ବିଭାଗ ଏସବୁ ବିଷୟରେ ପଦକ୍ଷେପ ନିଶ୍ଚିତ ଗ୍ରହଣ କରିବେ ବୋଲି ମୋର ଆଶା, କିନ୍ତୁ ୟାକୁ ଗୋଟେ ରାସ୍ତା ତ ବାହାର କରିବା ପାଇଁ ପଡ଼ିବ।